ନମସ୍କାର, ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ମା ସମଲିଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ ଈଶାନ ନିଶିକା ଓଡ଼ିଶା ବ୍ଲଗରେ। ଏବେକା ଟାଇମ୍ ହେଇଗଲା 10, ଆଉ ଆମେ ସମସ୍ତେ ରେଡ଼ି ହେଇକିରି ବାହାରିଛୁ। ଏଇଟା ଯାଉଛୁ ସମ୍ବଲପୁର, ଆଉ ଆପଣ ଭାବୁଥିବେ ଆମେ କାଁ କରି ଯାଉଛୁ। ଆଜି ହେଉଛି ଆମର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ ଆପଣମାନେ ସମସ୍ତେ ବଡ଼ମାନଙ୍କର ଆଶୀର୍ବାଦ ଆମର ଉପରେ ରଖିଥାଉ, ଆଉ ସାନମାନଙ୍କର ଭଲ ପାଇବାର ବି ଥାଉ। ଆଜି ଆନିଭର୍ସରୀରେ ମୁଁ ଯାଉଛେ ସମ୍ବଲପୁର, କାଣା ହେଉଛି ନା କାଣା ନାହିଁ, କେନ୍କି ଯାଉଛୁ କାଣା, ସବୁ ଆପଣମାନେ ଦେଖ୍ବାର୍କେ ପାଇବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଆଉ ବହୁତ ସାରା ୱିଶ୍ ବି କରୁନ୍, ହ୍ୟାପି ଆନିଭର୍ସରୀ ଶୁଣିଲେ। ତ ଆସ ହଉ ଟିକେ, ଆନିଭର୍ସରୀ ଦିନ ହେଲେ ଆମେ ଯାଉଛୁ କାଣାକି ଆନିଭର୍ସରୀ ସେଲିବ୍ରେସନ୍ କରି, ସେନ୍ତା କିଛି ନାଇଁ ସେ, ଖାଲି ଟିକେ ବୁଲାବୁଲି କର୍ମୁ। ଆଉ ଆମୁ ଛୁଆମାନେ ବି ଛୁଟି ହେଇଛେ ନା, ତ ବହୁତ ଦିନ ଲାଗିଛନ୍ ବୋଲେ ଯାଉଛୁ ଟିକେ କାଣା କାଣା କର୍ମୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ତ ବହୁତ ସାରା ଆଶୀର୍ବାଦ କରୁ, ଆଉ ବହୁତ ସାରା ଭଲ ପାଇବା ଦଉନ୍। ତ ଚାଲୁନ୍ ଫେଜିମା, ଆମେ ଆସିକିରି ଅଟକିଛୁ ଏଇନା ଟିକେ। ଏଇଟା ଆକ୍ଚୁଲି ଆମେ ଗନ୍ନା ପିଇବା ଲାଗି ପରି ପରି ଗନ୍ନା ଗନ୍ନା ବୋଲଛେ, ପଣା ପିଇବାର୍ ଲାଗି ଆକୁ ରସ ହେଲେ ଆକୁ ପଣା ବୋଲସନ୍, ନୂଆ କହନ୍ କେନ୍ତା କରି, ହଁ ସେ ନା କହନ୍ ବୋଲି ଜାଣିଛି। ମୋତେ ନାଇଁକି ଆକୁ ପଣା ବହୁତ ଭଲ ଲାଗ୍ସି, କେନ୍ତା ଯେ ଆଉ ଏସିଡ୍ ଫେସିଡ୍ ବି ନେଇ ହୁଏ ନା, ତ ପିଇଦେଲେ ଟିକେ ଭଲ ଲାଗ୍ସି। ମୋର ଦୁଇ ଛୁଆଙ୍କର ସବୁ ବୋଲେ ଚାଲିଥିସି କିଚ୍ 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 ମାଇ ନ୍ୟୁ ଚପଲ ନାଇଁ ଦିଶିବାର କିଛି ସେ ଧରି ଲାଗିଲା ପିଦା ହେଲା ପଡ଼ିଲା ବା ପଡ଼ି, ଚାଲୁନ୍ ପିମା ପନା ଆସିକିରି ପହଞ୍ଚି ଗଲୁ ଆମେ। ଦେଖୁନ୍ ଏଇଟା ମୋର ମକର ଘର ନ, ସମ୍ବଲପୁର ଯିମି ଆଉ ମୋର ମକର ଘର ନାଇଁ ଯିମି, ହେଟା ତ ହେଇ ନାଇଁ ପାରେ। ଆଉ ଏଥର ସେ ମୋର ସାଙ୍ଗ ନାଇଁ ଥାଇ, ସେ ତାଙ୍କ ମାଆ ଘର ଯାଇଛନ୍, ସେ ଭୁବନେଶ୍ୱର ଯାଇଛନ୍, ତାଙ୍କ ନିକେ ନାଇଁ ଯାଇପାରି। ତ ଏଇଟା ଆମେ ଆନିଭର୍ସରୀରେ ନାଇଁ କା, ମୁଇଁ ଆଗରୁ ବି ଥରେ ଦୁଇ ଥର ଇନ୍କେ ଆସିଛେ, ଆମେ ବୁଲାବୁଲି କରସୁଁ। ତ ଏଇ ବର୍ଷ ବି ଏଇଟା ମୁଇଁ ଗୋଟେ ସ୍ପେଶିଆଲ ଜିନିଷ ଲାଗି ଯାଇଛେ, ଯେନ୍ଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖ୍ବାର୍କେ ପାଇବେ। କାଣା କରାବାର୍ ଲାଗି ଯାଇଛେ ମୁଇଁ ସମ୍ବଲପୁର, ଆଉ କାଣା କାଣା ଘଟ୍ଲା ଆମର୍ ସାଙ୍ଗେ, ବହୁତ କିଛି ଘଟି ଯାଇଛେ, ଯେନକି ବହୁତ ବଡ଼ ଦୁର୍ଘଟଣା କହିବେ ସେଟାକେ, ସେଟା ଘଟିଛେ ଆମର୍ ସାଙ୍ଗେ ଏଥର ସମ୍ବଲପୁର ଗଲାବେଳେ। ତ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାମି, ୱେଟ୍ କରିଥାଉନ୍, ଏଇ ଭିଡ଼ିଓଟାକେ ଏନ୍ଜୟ କରୁନ୍, ଆପଣଙ୍କୁ ସିଓର ପସନ୍ଦ ଆସ୍ବା। ଏଇଟା ମୋର ମକର ରନ୍ଧାବଢ଼ା କରିଥିଲେ, ଖାନାପିନା କଲୁ, ଆମେ ପହଞ୍ଚିଲା ବେଳକେ 1:30 ବାଜି ଯାଇଥିଲାନ, ଛୁଆମାନେ ଖାଇସାରିଥିଲେନ। ଆଉ ଏଇଟା ମୋର ମକର ନେଇକା ବହୁତ ବଢ଼ିଆ ରାନ୍ଧସନ୍, ବହୁତ ଟେଷ୍ଟି ଖାନା, ବହୁତ ବଢ଼ିଆ ଲାଗ୍ସି। ଆଉ ଆମର ନେଇକା ତରକାରୀ ପସନ୍ଦ ନାହିଁ, ତ ଭଜା ଭୁଜି ହିଁ କରିଥିଲେ, ମୋର ମକର ଭଲସେ ଜାଣିଛନ୍ ଆମକୁ କାଣା ପସନ୍ଦ ବୋଲିକିରି। ତ ଡାଲି ହେଇଥିଲା, ଭେଣ୍ଡି ଦହିର ଖଟାରୀ କରିଥିଲେ, ଶାଗ କରିଥିଲେ, ଭଜା ଦୁଇଟା କରିଥିଲେ, ଫେର୍ ବଡ଼ି କରିଥିଲେ, ବହୁତ ବଢ଼ିଆ ଟେଷ୍ଟି ଥିଲା ଖାନା, ବହୁତ ବଢ଼ିଆ ବନାସନ୍ ମୋ ମକର, ଭଲ ଲାଗ୍ସି। ନିଜର ହାତଟା ଖାଇ ଖାଇକିରି ବୋର୍ ଲାଗିଯାସି ନା, କେନ୍କି ଗୋଟେ ଗଲେ ଯଦି ଭଲ ଖାନା ମିଳିଯାଉଛେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଖରା ମାସେ କିନି ହୋଟେଲ ଖାନା ରେଷ୍ଟୁରାଣ୍ଟ ଖାନା ଦେଖିବେ ବିଲକୁଲ ବି ପସନ୍ଦ ନାଇଁ ଲାଗେ, ଭଲ ନା ଲାଗେ। ତ ଏଇଟା ତାପରେ ଖାନାପିନା କରିସାରିକି ଆମେ ଏଇଟା ବସିଛୁଁ ମୋର ପୁଅର ବଡ଼ୁର ଫଟୋ ମାନେ ଆଲବମ୍ ଦେଖ୍ବାର୍ ଲାଗି, ତ ମୁଇଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି। ଭିଡ଼ିଓ ତ ଆପଣମାନେ ଦେଖିଛନ୍, ପୁରା ଆଲବମ୍ ଦେଖୁନ ଆଜି, ପୁରା ବହୁତ ମାନେ ଭଲ ଲାଗ୍ଲା ସବୁ ଦେଖିକିନା, ସମସ୍ତଙ୍କର ପୁରା ଫ୍ୟାମିଲି ଫଟୋ ଦେଖୁନ୍। ବରୁର ଭିଡ଼ିଓ ମୁଁ କରିଥିଲି, ଆପଣମାନେ ଦେଖିଛନ୍, ତ ଫଟୋଟା ବି ଏଇଟା ଆଲବମ୍ ଆସିଯାଇଥିଲାନ ମୋ ମକର ଦେଖ କହିଲେ, ତ ଏଇଟା ମୁଇଁ ସମସ୍ତଙ୍କୁ ଆପଣମାନଙ୍କୁ ବି ଦେଖେଇ ଦେଉଛେ ଆଲବମ୍ଟା ଦେଖୁନ୍, ବରୁର ମୋର ପୁଅର ବରୁର ଫଟୋ ତା ଦେଖୁନ୍। ଏଇଟା ଆମେ ଦୁଇ ମକର ବସିକିରି ଦେଖୁଥିଲୁ, ସାଇଡ଼୍ରେ ମୋ ମକର ଥିଲେ, ମୁଇଁ ଆଉ ଛୁଆମାନେ ବି ଥିଲେ। ତ ମୁଇଁ ମ୍ୟୁଜିକ୍ ଦେଇଦେଉଛେ, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍।
ଆଲବମ୍ଟା ତାପରେ ଏଇଟା ହେଉଛି ଇଭିନିଂ ଇଭିନିଂ ନେଇ ସେ 4 ବଜେ ଆଡ଼େ ବୋଧେ ହଁ ତା 4 କି 4:30 ହେଇଥିଲା ନା ଆଉ ଆମେ ରେଡ଼ି ହେଇକିରି ବାହାରି ଗଲୁ ଏଇଟା ମାର୍କେଟ ଆମେ ଯାଉଛୁଁ ବିଗ୍ ବଜାର ବିଗ୍ ବଜାରରେ ହିଁ ମୋର କାମ ଅଛି କିଛିଟା ସପିଂ ବି କରବାର ଅଛି ତ ଆପଣମାନଙ୍କୁ ଚାଲୁନ୍ ଦେଖାମି ଏଇଟା ଧିମକର ଆମେ ଯାଉଛୁ ତ ପରି ନେଗା ବହୁତ ଡରୁଥିଲା ପୁରା ଏଠି ଯିବାର ଲାଗି ବାକି ମୋତେ ବହୁତ ଭଲ ଲାଗ୍ସି ଏଠି ଯିବାର ଲାଗି ବହୁତ ବଢ଼ିଆ ଲାଗ୍ସି ମୋର ହାତ ଧର ମକର ଥିଲେ ତ ହସୁଥିଲୁ ଏଇଟା ତ ଏଇଟା ମିତ ନେଗା ଭିଡ଼ିଓ କରୁଥିଲେ ତଳେ ଏଇଟା ଦେଇଦେଇଥିଲୁ ଏଇଟା ପରିକି ଦେଖୁନ୍ ରୋହନ ଯାଇଥିଲା ନା ତ ପରିକି ଆ ବୋଲିଥାଏ ସେ ନେ ଆଉଥି ଡରୁଥାଏ ଆସିଗଲୁ ଆମେ ଦୁଇ ମକର ଆଉ ବହୁତ ମସ୍ତି କଲୁ ବହୁତ ଦିନ ପରେ ଆମେ ନେଇକି ଯେତେବେଳେ ବି ଭେଟ ପଡ଼ିଲେ ବହୁତ ବଢ଼ିଆ ଲାଗ୍ସି ବହୁତ ଏନ୍ଜୟ କରସୁଁ ସେ ଦିନଟା ବୁଲା ବୁଲି ମସ୍ତ ପୁରା ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆଉ ମୋର ପୁଅକେ ଦେଖୁନ୍ ଯେନ୍କି ଗଲା କ୍ରିକେଟ ଖେଳିଲା ସେ ନେଇକି ବିଗ୍ ବଜାର ଇଥିର୍ଲାଗି ଯାଇଥିଲା କି ଖାଲି କ୍ରିକେଟ ଖେଳମି ବୋଲିକି ତାହାକେ ବହୁତ ସୌକି ସେ ମୋତେ ଘରୁ କହିକିରି ଯାଇଥିଲା କି ମା ମୁଇଁ ବିଗ୍ ବଜାର ଗଲେ କ୍ରିକେଟ ଖେଳମି ବୋଲିକିରି ଇନ କେତେଟା ମାନେ ଏନ୍ତା କେତେଟା ବଲ୍ ଖେଳିବ କି କେତେଟା କାଣ କାଣ ବଲ୍ ସେଟା ମୁଇଁ ବି ଠିକ୍ସେ ନି ଜାନେ ଏନ୍ତା ହିସାବରେ ପଇସା ନେସନ୍ ତ ଦେଖୁନ୍ ସେ ମେସିନ୍ରେ ନେଇକି ସେ ବଲ୍ ପକାତେ ଯାଉଥିବେ ସେ ଫିକ୍ତେଲ ଯାଉଥିବେ ଏଇଟା ଖେଳିତେ ଯାଉଥିବେ ତାକି ଏଇଟା ଏତେ ସୌକି ଜିନେ କହୁନ ଦୁଇ ବାପୁ ଆମର କ୍ରିକେଟ ବୋଲେ ତ ପାଗଲ ଆଣିଛନ୍ ଏଇଟା ଇଶାନ ଦୁଇ ଓଭର ଖେଳିଲା ଆଉ ତାର ବାପା ଗୋଟେ ଓଭର ଖେଳିଲେ ତିନିଟା ଓଭର ଖେଳିଲେ ଦୁଇ ବାପ ପୁଅ ଦେଖୁନ୍ ତିନିଟା ଓଭରକେ 50 ଟଙ୍କା କେତେ ନେଲା ବୋଧେ ଏନ୍ତାକିରି ତାହାକେ ଇ ସୌକିଟା ବହୁତ ଦିନ ଥିଲା ସେ ମୁଁ କିଛି ନେଇ ଖାଏ ପଛେ ଆର୍ ମୁଇଁ କ୍ରିକେଟ ଖେଳିମି ବୋଇଲା ତ ଏଇଟା ସେ କ୍ରିକେଟ ଖେଳିଲା ଛୁଆମାନଙ୍କର ସୌକେ କାଁ କରିବେ କହୁନ୍ ଆର୍ ତା ତ ଛୋଟ ଦିନୁ ବି ସେ କ୍ରିକେଟ କ୍ରିକେଟ ହେଇକିରି ମୋର ଛୁଆଟା ପୁରା ନାଇଁ କହୁନ କାଣା ହେଇଯାଉଛି ଦେଖୁନ୍ ଆସିଗଲେ ଆମର ଆଉ ଗୋଟେ ଛୁଆ ତାର ବାପା ତା ଟିକେ ଛୁଆ ଆଣେ କ୍ରିକେଟ ଖେଳ ବୋଲେ ତାର ବାପା ବି ନାଇଁ କହୁନ ପୁରା ଆଉ ଦୁଇ ବାପୁ ଏଇଟା ଖେଳୁଛନ୍ କ୍ରିକେଟ ଏନ୍ତା ଥିଲା ଦିନଟା ଆମର ଆନିଭର୍ସରି ଦିନଟା ଆଉ କାଣା କହିମି ଆଉ ଆନିଭର୍ସରି ଦିନ କେବେ ମାନେ ସବୁ ବର୍ଷ ସେଲିବ୍ରେସନ୍ ଏନ୍ତା କିଛି କରିନା ହୁଏ ଆମେ ଟିକେ ବୁଲାବୁଲି କରସୁଁ ଖାଲି ଛୁଟି ଟାଇମ୍ ପଡ଼ିଥିସି ଛୁଆମାନଙ୍କର ତ ଯେନ୍କେ ହେଲେ ଯାଏସୁଁ ଆଉ ବୁଲାବୁଲି କରିକିରି ଆସୁ ସମସ୍ତଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିକିରି ଭଲ ଲାଗ୍ସି କିନ୍ତୁ ଏଇ ବର୍ଷ ନେଇକେ ଗଲୁ ବହୁତ ଖୁସିରେ ବହୁତ ମାନେ ଖୁସି ଲାଗୁଥିଲା କି ମୋର ବହୁତ ଦିନର ଗୋଟେ ଇଚ୍ଛା ପୁରା କରିବାର ଲାଗି ମୁଇଁ ଯାଉଛେ ବୋଲିକିରି ଆକି ଏନ୍ତା କିଛି ଗୋଟେ ଘଟଲା ଆମର ସାଙ୍ଗେ ଯେନ୍ଟାକି ମନ ଦୁଃଖ ହେଇଗଲା ସେଇଟା ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାମି ତ ଏଇଟା ଛୁଆମାନେ ନେଇକେ ଖେଳୁଥିଲେ ସବୁ ଆଉ ମୁଇଁ ଗୋଟେ ଜିନିଷ କହିମି କି ଭଗବାନ ନେଇକେ ମୋତେ ଦୁନିଆର ସବୁ ଖୁସି ଦେଇଛନ୍ ମୋତେ ଏନ୍ତା ହଜବେଣ୍ଡ ଦେଇଛନ୍ ଯେମିତିକି ବହୁତ କେୟାରିଂ ଆନ୍ ମୋର ସବୁ ଇଚ୍ଛା ସବୁ ଖୁସିର ମାନେ ବହୁତ ମାନେ ସବୁବେଳେ ଚେଷ୍ଟା କରସନ୍ ସେ ପୁରା କରବା ଲାଗି ଆଉ ସବୁବେଳେ କରିଛନ୍ ବି ମୋର ଛୋଟ ଛୋଟ ଖୁସିର ବହୁତ ଖ୍ୟାଲ ରଖସନ୍ ସେ ଆଉ ମୁଇଁ ଯେନ୍ଟା କହିସି ନେଇକେ ସେ କରସନ୍ ଆଉ ଭଗବାନ ନେଇକେ ମୋତେ ସବୁ ଜନ୍ମରେ ମୋର ହଜବେଣ୍ଡ ତାଙ୍କୁ ହିଁ ମୋର ହଜବେଣ୍ଡ କରିକି ଦଉନ୍ ତ ଦେଖୁନ୍ ଏଇଟା ଛୁଆମାନେ ଖେଳୁଛନ୍ ଇଶାନ ଆଉ ରୋହନ ଏଇଟା ଗାଡ଼ି ଚଲାଉଥିଲେ ଦୁଇ ଜଣ ଆଉ ପରିକି ନାଇଁ ଖେଳିଲା ବେଲା କିଛି କାଣା ଗୋଟେ କର୍ମି ବେଲା କାଣା ଗୋଟେ କଲା କି କେନ୍ତା ଆଜି ଭୁଲି ଯାଉଛେ ଆମେ ଛୁଆମାନେ ନେଇକେ ଏନ୍ତା ଗେମ୍ ମାନେ ଦେଖିଲେ ତ ମାନନ୍ ନେଇ ତାଙ୍କର କାମ ଏଇଟା ତ ମୁଁ ମୋର ଏଇଟା ପାଖେଟି ଆଇଥିଲି ମୁଇଁ ଭିଡ଼ିଓ ବନାଉଥିଲି ଆଉ ବୁଲା କିନ୍ଦ୍ରା କଲୁ ଦିନଟା ଏନ୍ଜୟ କଲୁ ଆଉ ବହୁତ କିଛି ଖରାପ ବି ହେଲା ବହୁତ କିଛି ଭଲ ବି ହେଲା କାଣା ଖରାପ ହେଲା ସେଟା ତ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି ଏଇ ଭିଡ଼ିଓରେ ନାଇଁ ବତେ ଆଉ କାଣା ଭଲ ହେଲା ସେଟା ବି କହିମି କାଣା ମୋର ବହୁତ ଦିନର ଗୋଟେ ଆଶା ପୁରା ହେଲା ଇଚ୍ଛାଟି ଥିଲା ପୁରା ହେଇଗଲା ଆଉ ଏଇଟା ହେଉଛି ମୋର ଗୋଟେ ନୂଆ ସମ୍ବଲପୁରୀ ଡ୍ରେସ୍ଟେ କେନ୍ତା ଦିଶୁଛି ବତାବେ ମୋର ମକର ବି ସମ୍ବଲପୁରୀ ଡ୍ରେସ୍ ହିଁ ପିନ୍ଧିଛନ୍ ଦୁଇ ମକର ପିନ୍ଧିଛନ୍ ସମ୍ବଲପୁରୀ ଡ୍ରେସ୍ ସମ୍ବଲପୁରୀ ଶାଢ଼ୀ ମାନେ କେ ବେଶୀ ଭଲ ଲାଗ୍ସି ଏଇଟା ଫେର୍ ଆମେ ଉପର ତଲ ହେଉଛୁ ତାଲି ଆଉ ଇଆଡ଼େ ଆମେ ଭିଡ଼ିଓ ଏଡ଼ିଟିଂ କରୁଛେ ଆର୍ ମୋର ଦୁଇ ଛୁଆଙ୍କର ମାର ଧଡ଼ ଆରମ୍ଭ ହେଇଗଲାନ ଇଆଡ଼େ କାଁ କରିବେ କହୁ ପୁରା ଇହାଦେ ଘରେ ଅଛନ୍ କି ନାଇଁ ଛୁଟିରେ ଦେଖୁନ୍ କିଲା କୁଲି ଶୁଭୁଥିବା ଆପଣମାନଙ୍କୁ ଟିକେ ଟିକେ ତ ମଲ୍ରେ ଆମେ ଭିତରକେ ଗଲୁ ବି ଯାଇଥିଲୁ ଆଉ ଫେର୍ ତାଙ୍କ ପ୍ୟାଣ୍ଟ ସାର୍ଟ କାଣା କାଣା ବି ଘିନିଲେ ସେଟା ମାନେ ବି ଆଉ ସୁଟ୍ ନାଇଁ କରିନ ଟିକେ ଟିକେ କଲି ତାପରେ ଏଇଟା ଆମେ ପଲେଇ ଯାଇଥିଲୁ ଛୁଆମାନେ ଭୋଗ କଲା ଛୁଆମାନେ ଏଇଟା ଦେଖୁନ୍ ଆଗ ଆଇସ୍କ୍ରିମ୍ ଘିନିଲୁ କୋଲ୍ଡ ଡ୍ରିଙ୍କ୍ସ ଟିକେ ଘିନିଲୁ ଆଉ ଦୁଇ ମକର ଆମେ କୋଲ୍ଡ ଡ୍ରିଙ୍କ୍ସ ପିଇଲୁ ଆଉ ଛୁଆମାନେ ଚାଓମିନ୍ ଖାଇବୁ ବୋଇଲେ ତ ସେମାନେ ଚାଓମିନ୍ ଖାଇଲେ
ଏଇଟା ନେଇକି ମଲ୍ର ସାମ୍ନାରେ ହିଁ ଗୋଟେ ଅଛି, ଚାଉମିନ୍ ଷ୍ଟଲ୍ ଟେନ୍ରେ ଥିଲା, ଭଲ ଲାଗୁଥିଲା। ଆମେ ତ ନେଇ ଖାଇଦେଇ ମଗର, ଆମେ କାଲି କୋଲ୍ଡ ଡ୍ରିଙ୍କ୍ସ ପିଇଲୁ। ତାପରେ ପଛେ ଗଲୁ ଆମେ ଗୁପଚୁପ୍ ଖାଇ, ଏଟା ସବୁ ଖାନା ପିନା କରିକିରି ବୁଲା କିନ୍ଦ୍ରା କରିକିରି ରାତି ଆମେ ଘରକେ ଫେରିଲା ବେଳକେ ଆମକୁ ବାଜିଲା 10:30 କି 11 ଘଣ୍ଟା ହେଇଯାଇଥିଲା। ନ ଦେଖୁନ ଏଇଟା ବର୍ଷା ଗୋଟେ ଗୋଟେ ବି ହେଇଯାଉଥାଏ। ଆଉ ସବୁ ବର୍ଷ ଆମର ୟୁନିଭର୍ସିଟିରେ ନେଇକି ପାର୍କ ଟାଇମ୍ ତ ଭଲ ଥିସି, ମୌସମ ଠିକ୍ ଠାକ୍ ଥିସି, କହୁନ୍ ତ ପରେ ଭଲ ଲାଗ୍ସି ବୁଲାବୁଲି କରବାର୍ ଲାଗି। ଖରାତି ତ ହାଲତ ଖରାପ ହେଇଯାଏସି ନ ହେଲେ ନା। ତ ଏଇଟା ଆମେ ଆସିଗଲୁ ଗୁପଚୁପ୍ ଖାଇବାର୍ ଲାଗି। ଆଉ ମୁଇଁ ନେଇକେ ଭିଡ଼ିଓଟାକେ ଏତ୍କିରେ ହିଁ ଏଣ୍ଡ କର୍ମି। ଆଗକେ ନେକ୍ସଟ ଭିଡ଼ିଓରେ ଫେର ଆପଣମାନେ ଦେଖିବାର୍କେ ପାଇବେ। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ୱେଟ୍ କରିଥାଉ ଆଗକେ ମୁଇଁ କାଣା ଦେଲି, ଆଉ ମୋର ହଜବେଣ୍ଡ ମୋତେ କାଣା ଦେଲେ, କାଣା ସରପ୍ରାଇଜ୍ ଥିଲା, ତ ସବୁକିଛି ଜାଣବାର୍ ଲାଗି, କାଣା ଘଟଲା ଆମର ସାଙ୍ଗେ ସବୁ ଜାଣବାର୍ ଲାଗି ଆପଣମାନେ ନେକ୍ସଟ ଭିଡ଼ିଓକେ ଦେଖ୍ବାରଟା ବିଲକୁଲ ବି ନାଇଁ ଭୁଲ୍ବେ। ଆଉ ଯଦି ଚ୍ୟାନେଲ୍ରେ ଆମର ନୂଆ ଅଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାଟା ବି ନାଇଁ ଭୁଲ୍ବେ। ତ ଫେର୍ ଭେଟ ହେବ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ତ ରହିଲି, ବାଏ ବାଏ।